ନମସ୍କାର ସାଙ୍ଗମାନେ। ଆଜି ଥିଲା ସଣ୍ଡେ। ସଣ୍ଡେ ମାନେ ବୁଲାବୁଲି ନିହାତି ଟିକେ ଦରକାର। ଟିକେ ମାର୍କେଟ ହଉ, ପାର୍କ ହଉ, ଯେଉଁଠି ବି ହଉ, ଟିକେ ବୁଲି ପଡ଼ି ଆସିଲେ ମନ ଟିକେ ଭଲ ଲାଗେ। କାରଣ ସପ୍ତାହ ଯାକର ଯେତେକ ଟେନସନ୍ ଥାଏ, ସେଇଟା ଟିକେ ରିଲିଫ୍ ମିଳେ। ସେଥିପାଇଁ ପାଖ ଦଶହରା ପଡ଼ିଆରେ ଗୋଟେ ମେଳା ପଡ଼ିଥିଲା, ଉପର ଭାଉଜଙ୍କ ପାଖରୁ ଶୁଣିଥିଲି। ମୋର ମନ ଖାଲି ଛକ ଛକ ହେଉଥାଏ, କେମିତି ବୁଲିଯିବି ମେଳା। ସ୍ୱାମୀଙ୍କୁ କହିଲିଣି ଦୁଇ ତିନି ଥର କି ଚାଲ ଟିକେ ବୁଲି ଆସିବା। ସ୍ୱାମୀ କହୁଛନ୍ତି, ନାଇଁ, ମୋ ପାଖରେ ଟାଇମ୍ ନାହିଁ କହିକି ମୋତେ ମନା କରିଦେଉଥିଲେ। ମନେ ମନେ ଭାବିଲି, ଆଜି ସଣ୍ଡେ, ଯେମିତି ହେଲେ ମୁଁ ମେଳା ବୁଲି ଯିବି। ସ୍ୱାମୀଙ୍କ ପାଖକୁ ଗଲି, ଯାଇକି ଜିଦି ଧରି ବସିଲି କି ନାଇଁ, ମୋତେ ଆଜି ମେଳା ବୁଲେଇ ନିଅ। ଏମିତି ଜିଦି କଲା ପରେ ବି ସ୍ୱାମୀ ମାନିଲେନି। କହିଲେ, ନାଇଁ, ଆଜି ସଣ୍ଡେ ଅଛି ମାନେ ମୁଁ ଟିକେ ରେଷ୍ଟ କରିବି, ମୁଁ ଜମା ବି ଯିବିନି। କେତେ ରିକ୍ୱେଷ୍ଟ କରି କହିଲି, ତାପରେ ବି ମାନିଲେନି। ଆସିକି କିଚେନରେ ବସିଲି, ଭାବିବାକୁ ଲାଗିଲି କ'ଣ କରିବି, କ'ଣ କରିବି, କେମିତି ସ୍ୱାମୀଙ୍କୁ ମନେଇବି ମେଳା ବୁଲି ଯିବି ବୋଲି। ତାପରେ ଆଇଡ଼ିଆ ଆସିଲା, ସ୍ୱାମୀଙ୍କୁ କିଛି ଟେଷ୍ଟି ଖାଇବା ଦେଇକି ରାଜି କରିବି। ଏମିତି ଭାବୁ ଭାବୁ ଯାଇକି ପଚାରିଲି, ଅଣ୍ଡା ରୋଲ୍ ଖାଇବ କି? ସ୍ୱାମୀ ପୁରା ଖୁସିରେ କହିଦେଲେ, ହଁ ହଁ, ନିହାତି, କାହିଁକି ନୁହେଁ। ତ କିଚେନକୁ ଆସି ଦେଖିଲି ତ ତିନିଟା ବଳକା ରୁଟି ଥିଲା। ପ୍ରଥମେ କ'ଣ କଲି ନା ରୁଟିକୁ ଧୋଇକି ଥୋଇଦେଲି। ତାପରେ ଗୋଟେ ସାଇଡ଼୍ରେ ମ୍ୟାଗି ଗୋଟେ ପ୍ୟାକେଟ୍ ବନେଇଦେଲି, ଆଉ ଗୋଟେ ସାଇଡ଼୍ରେ ଅଣ୍ଡା 2ଟା ବାଡ଼େଇ ଯେମିତି ଆମ ରୋଲ୍ ବନା ହୁଏ, ରୁଟିକି ତା ଉପରେ ଦେଇକି ରେଡ଼ି କରିଦେଲି। ଏପଟରେ ପିଆଜ ବି ଚୁନ ଚୁନ କରି କାଟିଦେଲି। ତାପରେ ଗୋଟେ ପ୍ଲେଟ୍ରେ ପ୍ରଥମେ ସେ ରୁଟିକୁ ରଖିଲି, ତାପରେ କିଛି ମ୍ୟାଗି ରଖିଲି, ତାପରେ କଟା ପିଆଜ ଆଉ ଟମାଟୋ ସସ୍ ଦେଇକି ତାକୁ ଏମିତି ରୋଲ୍ କରିଦେଲି। ହେଇଗଲା ହୋମ୍ ମେଡ଼୍ ରୋଲ୍, ଯେଉଁଟାକି ଇଜି ବି ଥିଲା ଆଉ ଟେଷ୍ଟି ବି ଥିଲା। ଏମିତି କରିକି ତିନିଟା ରୁଟିରେ ବନେଇଦେଲି। ତାକୁ ଗୋଟେ ପ୍ଲେଟ୍ରେ ସାଇଜ୍ କରି ରଖି ଟିକେ ଟମାଟୋ ସସ୍ ଦେଇ ସ୍ୱାମୀଙ୍କ ପାଖକୁ ନେଇକି ଗଲି। ନେଇକି ତାଙ୍କୁ ଦେଇଦେଲି। ମୁଁ କହିଲି, ନିଅ ତୁମର ଅଣ୍ଡା ରୋଲ୍। ସ୍ୱାମୀ ଖାଇସାରି ମୋତେ କହିଲେ, ତୁମେ ମୋତେ ଠକିଦେଲ, ଅଣ୍ଡା ରୋଲ୍ କହିକି ମ୍ୟାଗି ତା ଭିତରେ ପୂରେଇକି ଦେଇଛ। ମୁଁ କହିଲି, ଖାଅ ତ ପ୍ରଥମେ। ଖାଇକି କହିଲେ, ନାଇଁ, ବହୁତ ଟେଷ୍ଟି ଥିଲା। ଯଦି ବି ବଳକା ରୁଟି ବଳେ, ମୁଁ ଏମିତି କରି ନିଜେ ଖାଏ ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଇଦିଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।